ମୁଁ ଆକ୍ଚୁଆଲି ନିଜେ ଜଣେ ଫୁଟବଲ ପ୍ଲେୟାର। ମୁଁ ଯେତେବେଳେ କ୍ଲାସ୍ ସେଭେନ୍ଥରେ ଥିଲି ସେବେଠୁ ମୁଁ ଫୁଟବଲ ଖେଳୁଛି ଆଣ୍ଡ ନାଓ ଆଇ ଆମ୍ 35 ଇୟର୍ସ ଓଲ୍ଡ ଆଣ୍ଡ ଆଇ ଆମ୍ ଷ୍ଟିଲ୍ କଣ୍ଟିନ୍ୟୁଇଂ ୱିଥ୍ ଫୁଟବଲ। ତ ମୋର ସେ ଯେଉଁ ପ୍ୟାସନ୍ଟା ଅଛି, ମୁଁ ଚାହୁଁଛି ଯେ ଆଗକୁ ଯେଉଁ ୟଙ୍ଗଷ୍ଟର୍ସ ମାନେ ଆସୁଛନ୍ତି ସେମାନେ ସେଇ ତାଙ୍କର ଯେଉଁ ପ୍ୟାସନ୍ଟାକୁ ଫୁଟବଲ ପାଇଁ କଣ୍ଟିନ୍ୟୁ କରନ୍ତୁ ଆଣ୍ଡ ଅନ୍ୟ ଆଡ଼େ ତାଙ୍କ ମାଇଣ୍ଡଟା ଡିଷ୍ଟ୍ରାକ୍ଟ ନ ହେଇକି ଫିଜିକାଲ ଏଜୁକେସନ୍ ଆଉ ଏଇ ଫୁଟବଲ କ୍ରିକେଟ, ନଟ୍ ଓନ୍ଲି ଫୁଟବଲ, କ୍ରିକେଟ ହଉ, ଭଲିବଲ ହଉ, ବାସ୍କେଟବଲ୍ ହଉ, କିଛି ବି ସ୍ପୋର୍ଟସରେ ନିଜକୁ ନିଜର ଧ୍ୟାନ ଦେଇକି ଆଗକୁ ବଢ଼ିବା କଥା। ଆଜିର ୱିନର୍ସର ପ୍ରାଇଜ୍ ମନି ହେଉଛି 30,303। ଆମର ନିଜର ଅର୍ଗାନାଇଜିଂ କମିଟିର 5 ଟିମ୍ ଅଛି, ଟୋଟାଲ 32 ଟିମ୍ସ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ଆରାଉଣ୍ଡ 7-8 ଟିମ୍ସ ଆସିଛନ୍ତି ଅନୁଗୁଳ, ବାରିପଦା, ଢେଙ୍କାନାଳ, କାଲକାଟାରୁ ବି କିଛିଟା ପ୍ଲେୟାର୍ସ ଆସିଛନ୍ତି, ନିଜର ଭୁବନେଶ୍ୱର ଗୋଟେ ହେଡ୍କୁ ଧରିକି ଟିମ୍ ବନେଇଛନ୍ତି ଆଣ୍ଡ ମୋଷ୍ଟ ଅଫ୍ ଅଦର 27-26 ଟିମ୍ସ ଭୁବନେଶ୍ୱର। ହମ୍ ଲୋକ 5 ଲାଇକ୍ ମାଇଣ୍ଡେଡ୍ ପିପଲ୍ ହେ ଯୋ ଫୁଟବଲ କୁ ଓଡ଼ିଶା ମେ ବହୁତ ହି ଆଗେ ଲେକେ ଜାନା ଚାହତେ ହୈଁ ଔର ହମାରା ଯୋ କନ୍ସେପ୍ଟ ହୈ କି ଟୁର୍ଣ୍ଣାମେଣ୍ଟ ତ ବହୁତ ସାରେ ହୋତେ ହୈ ଲେକିନ 3 ଡେଜ୍ ରନିଂ ଟୁର୍ଣ୍ଣାମେଣ୍ଟ ହମନେ ୟହାଁ ପେ ଇସିଲିଏ କରନା ଶୁରୁ କିୟା ହୈ କି ହର ଟିମ୍ କୁ ମୌକା ମିଲେ ଔର ଯୋ ସ୍ପୋର୍ଟସ ଆଣ୍ଡ ଯୋ କାପାବିଲିଟିଜ ଦେଖନେ କେ ଲିଏ ମିଲ୍ ରହା ହୈ ୟହାଁ ପେ ବହୁତ ହି ବଢ଼ିଆ ହୈ। ଢେଙ୍କାନାଳ ସେ ଟିମ୍ ଆ ରହା ହୈ ୟହାଁ ପେ ପାର୍ଟିସିପେଟ କରନେ କେ ଲିଏ, ବାରିପଦା ସେ ଟିମ୍ ଆୟା ହୁଆ ହୈ ପାର୍ଟିସିପେଟ କରନେ କେ ଲିଏ, ଇନ୍ଫୋସିସ ଜୈସେ କମ୍ପାନୀଜ ଇସ ଟୁର୍ଣ୍ଣାମେଣ୍ଟ ମେ ପାର୍ଟିସିପେଟ କିୟା ହୁଆ ହୈ ଔର ଜିତନେ ସାରେ ୟଙ୍ଗ ମାସ ହେ ସ୍କୁଲ୍ସ କେ କଲେଜେସ କେ କର୍ପୋରେଟ୍ସ ହୋ ଯୋ ବି ଫୁଟବଲ ମେ ଇଣ୍ଟରେଷ୍ଟ ରଖତେ ହୈ ବୋ ୟହାଁ ପେ ଏକ ପଜିଟିଭ ଭାଇବ୍ସ କ୍ରିଏଟ କର ରହା ହୈ ଯୋ ନର୍ମାଲି ଆଜକାଲ କା ଦେଖନେ ମିଲେ ବହୁତ ହି ରେୟର ହୈ ଔର ହମ ଲୋଗୋ କା ଏହି ରହେଗା। ୟେ ହମାରା ଫର୍ଷ୍ଟ ସାଲ ଥା, ପହଲା ସାଲ ଔର ହମ କୋଶିଶ କର ରହେ ହୈ କି ନେକ୍ସଟ ଇୟର ସେ ଭି ହମ କୁଛ ଅଚ୍ଛେ ସେ ଅଚ୍ଛା ଅର୍ଗାନାଇଜେସନ୍ସ କେ ସାଥ ଟାଇଅପ୍ ଭି କରେଙ୍ଗେ ଔର ଜିସକା ଭି କ୍ୟାପେବିଲିଟିଜ ହେ ଫୁଟବଲ ମେ ଆଗେ ଜାନା ଚାହତେ ହୈ ହମ ଲୋଗ ଉସକୋ ସ୍କଲାରସିପ କେ ଥ୍ରୁ ଉନକୋ ଆଗେ ଭି ଲେକେ ଜାଏଙ୍ଗେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।